ହାଇ ଫ୍ରେଣ୍ଡସ୍, ବ୍ଲଗ୍ ସମ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛୁ ଗୋଟେ ମହୋତ୍ସବ, ବାହାପୁରରେ ଏବେ ଚାଲିଛି ମହୋତ୍ସବ ଗୋଟେ। ଆଉ ଗଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି ମହୋତ୍ସବ, ଆଉ କିଏ ଆସିଛନ୍ତି ଆଜି ସିଙ୍ଗର। ଆଉ ଗଲା ପରେ ଆପଣଙ୍କୁ ଦେଖାଉଛି। ଘରୁ ଏବେ ବାହାରିକି ଆସିସାରିଛୁ, ଏବେ ଯିବା ମହୋତ୍ସବ ଠିକି। ଚାଲ ଯିବା ଦେଖିବା, ଦେଖିବା ତ ପୁରା କିଟକିଟି ଅନ୍ଧା, ଲୋକ ଯିବା ଆସିବା କରୁଛନ୍ତି, ଗହଳି ପ୍ରବଳ। ସେ ଯିବେ ହେରି ବାବେ କିଏ ସେ ଦେଖି ପଳେଇବେ ନହେଲେ ଆମେ କୁଆ ଯିବା ଆସିବେ ପୁରା ଆସିକି ତମ ଭାଇ ଯୋଉ ଅଛନ୍ତି ଘରେ କିଏ
কম দামের ভাল খুঁজল কি প্রবল গহলি পুরা মানে ইনস্টাগ্রাম রিঙ্কুলু কোরা কোরামলে খাই বলি
तो दुई जन चाहिए कमिटी मेम्बर्स आमको ये डाक आज मतलब लगुच बहुत लाचा एगार बर्ष ସାମ୍ନାରୁ କିଛି ନାହିଁ ଯେତେ ହୋଇଛନ୍ତି କ'ଣ ତାଙ୍କର ଆଶୀର୍ବାଦ ଦରକାର ନାହିଁ ସମସ୍ତେ ମାଙ୍କୁ ଡାକିବା ତାପରେ ଆରମ୍ଭ କରିବା ଡାନ୍ସ କରିବା
ଗୋଟେ ଅନ୍ୟ କାମରେ ଆସି କହିଥାଏ କହିପାରିବାରୁ ପଳେଇ ସମୟ କହିଲା ରାଗିଗଲା ଆଉ ଆଜ୍ଞା।
ଛାଡ଼ିକି ଏବେ ଆମ ଘରଟି ପହଞ୍ଚିଛି ଆଉ ବ୍ଲଗ୍ଟାକୁ ଏତିକିରେ ଶେଷ କରୁଛି। ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।